Good morning student. ଦେଖ, ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ କିଛି ହୋମୱାର୍କ ଦେଇଥିଲି। ସେ ହୋମୱାର୍କ ଗୁଡ଼ାକର ଆନ୍ସର୍ ବର୍ତ୍ତମାନ କରିଦେଉଛି, ତାପରେ ଆମେ ଆଜିର ପାଠ ପଢ଼ିବା। ଦେଖ, ଖଣିଜ ପଦାର୍ଥ ପ୍ରଥମ କ୍ୱେଶ୍ଚନ୍ ତୁମକୁ ଦେଇଥିଲି, ଖଣିଜ ପଦାର୍ଥ କାହାକୁ କୁହାଯାଏ? ଦେଖ ଉତ୍ତର, ମାଟି ତଳେ ଥିବା ଖଣିମାନଙ୍କରୁ ଯେଉଁ ଜିନିଷ ସବୁ ମିଳେ, ତାହାକୁ ଖଣିଜ ପଦାର୍ଥ କୁହାଯାଏ। ନେକ୍ସଟ ଦେଖ, 2 ନମ୍ବର, ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ଲୁହାପଥର ଖଣିମାନ ଅଛି? ନା, ଆମ ଓଡ଼ିଶାର ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲାରେ ଲୁହାପଥର ଖଣିମାନ ଅଛି। ନେକ୍ସଟ 3 ନମ୍ବର, ସୁନାର ତିଆରି ଦୁଇଟି ଜିନିଷର ନାମ ଲେଖ। ଦେଖ, ମୁଁ ଲେଖିଛି ସୁନାର ତିଆରି ଦୁଇଟି ଜିନିଷ ନାଁ କ'ଣ? ସୁନାହାର, ସୁନା ମୁଦି। ତୁମେ ଅନ୍ୟାନ୍ୟ ଜିନିଷ ଲେଖିଲେ ମଧ୍ୟ ଚଳିବ। 4 ନମ୍ବର, ରୂପାର ତିଆରି ଦୁଇଟି ଜିନିଷର ନାମ ଲେଖ। ନା, ରୂପାର ତିଆରି ଦୁଇଟି ଜିନିଷ ନାମ ଲେଖ। ମୁଁ ରୂପାହାର ଲେଖିଛି, ରୂପା ମୁଦି ଲେଖିଛି। ତୁମେ ଅନ୍ୟାନ୍ୟ ଜିନିଷ ଲେଖିଲେ ମଧ୍ୟ ରୂପାର ଜିନିଷ ଚଳିବ। ସେମିତି ଲୁହାର ତିଆରି ଦୁଇଟି ଜିନିଷର ନାମ ଲେଖ। ଲୁହାର ତିଆରି ଦୁଇଟି ଜିନିଷର ନାମ ଦେଖ, ମୁଁ କଣ୍ଟା ଲେଖିଛି, ରଡ଼ ଲେଖିଛି। ତୁମେ ଅନ୍ୟାନ୍ୟ ଲୁହା ଜିନିଷ ଲେଖିଲେ ମଧ୍ୟ ଚଳିବ। ପିଲାମାନେ, ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ପଢ଼ିବାକୁ ଆସିବା, ଅନୁଶୀଳନୀ ପଢ଼ିବା। ମାନେ ଅନୁଶୀଳନୀ ନୁହେଁ, ମୁଁ ମ୍ୟାଥ୍ ଭାବି କହିଦେଲି। ବିଷୟ ପଢ଼ିବା। ଆଜିର ବିଷୟ ଅଛି, ଦେଖ, ମାପ ପ୍ରଣାଳୀ। ନା, କୌଣସି ସ୍ଥାନର ଦୂରତା, ଲମ୍ବ, ଚଉଡ଼ା ଓ ଉଚ୍ଚତା ଇତ୍ୟାଦି ଆମେ ଜାଣିବା ପାଇଁ ଆମେ ତାକୁ ମାପିଥାଉ। ଗୋଟେ ସ୍ଥାନର ଦୂରତା ହେଉ କି ଗୋଟେ ଜିନିଷର ଲମ୍ବ କି ଉଚ୍ଚତା କି ତା'ର ଚଉଡ଼ା କେତେ, ଏସବୁ ଜାଣିବା ପାଇଁ ଆମେ ତାକୁ ମାପିଥାଉ। କିନ୍ତୁ ପିଲାମାନେ, ମନେ ରଖ, ବହୁ ଦିନ ପୂର୍ବରୁ, ଆଗରୁ ସେ ହେଉଛି ଏଇ ମାପିବା ପାଇଁ, ବର୍ତ୍ତମାନ ଯେମିତି ମାପ ଫିତା ସ୍କେଲ୍ ଅଛି, ସେତେବେଳେ ଲୋକମାନଙ୍କର ମାପ ଫିତା ବା ସ୍କେଲ୍ ନଥିଲା। ତାହେଲେ ସେତେବେଳେ ଲୋକମାନେ କେମିତି ମାପୁଥିଲେ? ନା, ସେତେବେଳେ ଲୋକମାନେ ନିଜ ହାତ ସାହାଯ୍ୟରେ ବା ଦଉଡ଼ି ସାହାଯ୍ୟରେ ସବୁ ଜିନିଷକୁ ମାପୁଥିଲେ। କିନ୍ତୁ ଏବେ ମାପ ଫିତା ବା ସ୍କେଲ୍ର ମାପିବା ପାଇଁ ଆମେ ବ୍ୟବହାର କରାଯାଉଛି ବା ଆମେ କରୁଛୁ। ଏଥିରେ ଆଗରୁ ସଂଖ୍ୟା ସବୁ ଲେଖାଯାଇଥିଲା। ଏଇ ମାପ ଫିତା ସ୍କେଲ୍ରେ ଆଗରୁ ସବୁ ସଂଖ୍ୟା ସବୁ ଲେଖାଯାଇଥାଏ। ତୁମେ ଦେଖିଛ ସ୍କେଲ୍ ଗୁଡ଼ା, ପିଲାମାନେ ଦେଖିଛ, ତୁମ ଜିଓମେଟ୍ରି ବକ୍ସ ଦେଖିଥିବ ବା ମାପ ଫିତା ଗୁଡ଼ା, ଯେଉଁ ଫିତାରେ ମାପାଯାଏ, ସ୍କୁଲରେ ଖେଳାଯାଏ, ଯେତେବେଳେ ହେଉଛି ଆନୁଆଲ୍ ଫଙ୍କସନ୍ ହୁଏ ଦେଖିଥିବ, ସେଥିରେ ସବୁ ଆଗରୁ ସବୁ ଲେଖାଯାଇଥାଏ। ଆଉ ମିଟର ଓ ସେଣ୍ଟିମିଟର ମାପର ଏକକ। ପିଲାମାନେ, ମନେ ରଖିଥିବ, ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ, ମାପର ଏକକ କ'ଣ କ'ଣ? ନା, ମିଟର ଓ ସେଣ୍ଟିମିଟର। ଆଉ ଅତି ଅତି ସାନ ଜିନିଷକୁ ଆମେ କେଉଁଥିରେ ମାପିଥାଉ? ନା, ଅତି ସାନ ଜିନିଷକୁ ଆମେ ସେଣ୍ଟିମିଟର ବା ତାଠୁ ଆହୁରି ସାନ ମିଲିମିଟରରେ ଆମେ ଏକକରେ ଆମେ ହେଉଛି ମାପିଥାଉ। ଆଉ ଯଦି ଗୋଟେ ଦୂରତା ମାପିବା, ଖୁବ୍ ବେଶୀ ଦୂରତା, କଟକରୁ ପୁରୀ କି ଭୁବନେଶ୍ୱରରୁ କୋଲକାତା, ଏଇସବୁ ଯଦି ଆମେ ଖୁବ୍ ବେଶୀ ଦୂରତାକୁ ଆମେ କେଉଁଥିରେ ମାପିପାରିବା? ନା, ଖୁବ୍ ବେଶୀ ଦୂରତା ଥିବା ଜିନିଷ ଆମେ କିଲୋମିଟର ଏକକରେ ମପାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିପାରେ, ବେଶୀ ଦୂରତା ଏକକ, ବେଶୀ ଦୂରତାକୁ ଆମେ କେଉଁ ଏକକରେ ମାପିଥାଉ? ନା, କିଲୋମିଟର ଏକକରେ ମାପିଥାଉ। ଦେଖ, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଆସ ପଢ଼ିବା। ରାସ୍ତାର ଲମ୍ବ ଆମେ ସେଇ କିଲୋମିଟର ଏକକରେ ମପାଯାଏ। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ, ଗୋଟେ ରାସ୍ତାର ଲମ୍ବ ଆମେ କେଉଁ ଏକକରେ ମାପିଥାଉ? ନା, ରାସ୍ତାର ଲମ୍ବକୁ ଆମେ କିଲୋମିଟର ଏକକରେ ମପାଯାଏ। ତାପରେ ପିଲାମାନେ, ସେଇଭଳି ଶୁଣ, ଇଞ୍ଚ, ଫୁଟ, ଏମାନେ ମଧ୍ୟ ଗୋଟେ ଗୋଟେ ମାପ ପାଇଁ ଆମେ ବ୍ୟବହାର କରୁ। ଏଗୁଡ଼ିକ ବିଷୟରେ ତୁମେ ବଡ଼ କ୍ଲାସ୍ରେ ପଢ଼ିବ, ତାହେଲେ ମ୍ୟାଥମେଟିକ୍ସରେ ମଧ୍ୟ ତୁମେ ପଢ଼ିବ। ଦୂରତା ଯେମିତି ଆମେ ପଢ଼ିଲୁ, ଦୂରତା ପରି ମଧ୍ୟ ସମୟ ମଧ୍ୟ ମାପ କରାଯାଇପାରେ। ସମୟକୁ ତୁମେ କେଉଁଥିରେ ପିଲାମାନେ ମାପ କହିଲ? ତୁମେ କୁହନି, 3ଟା ହେଇଛି, 4ଟା ହେଇଛି, ଘଣ୍ଟାରେ ମପାଯାଏ। ତେଣୁ ପିଲାମାନେ ମନେ ରଖିଥିବ, ସମୟକୁ ଆମେ କେଉଁ ଏକକରେ ମାପିଥାଉ? ନା, ସମୟକୁ ଘଣ୍ଟା ଏକକରେ ମାପିଥାଉ। ଆଜିର ବିଷୟ ବହୁତ ଛୋଟ ଥିଲା ପିଲାମାନେ, ତେଣୁ ତୁମେ ବିଶେଷ ଭାବେ ମନେ ରଖିଥିବ, ଏକକ ଗୁଡ଼ିକ ମନେ ରଖିଥିବ। ଦୂରତା ମାପିବାର ଏକକ ହେଉଛି କ'ଣ? ହେଉଛି କ'ଣ? ଯେଉଁ ଖୁବ୍ ବେଶୀ ଦୂରତା ମାପିବାରେ ହେଉଛି ଆମେ କେଉଁ ଏକକ ବ୍ୟବହାର କରିଥାଉ? କିଲୋମିଟର। ସମୟ ମାପିବା ପାଇଁ କେଉଁ ଏକକ ବ୍ୟବହାର କରିଥାଉ? ଘଣ୍ଟା। ଏଗୁଡ଼ା ସବୁ ମନେ ରଖିଥିବ। ବାସ୍, ଆଜି ପାଇଁ ପିଲାମାନେ ଏତିକ। ମୁଁ ଆଉ କିଛି ହୋମୱାର୍କ ଦେଖ ଏଇ ବିଷୟରେ ଦେଉଛି ତୁମମାନଙ୍କୁ। ତୁମେ ଖାତାରେ ସବୁ କରିବାକୁ ଚେଷ୍ଟା କରିବ। ଆଉ ତାର ଆନ୍ସର୍ ଗୁଡ଼ାକ ମୁଁ ପର ଆଉ ଗୋଟିଏ କ୍ଲାସ୍ରେ ମୁଁ ତାର ଆନ୍ସର୍ ଗୁଡ଼ାକ ତୁମମାନଙ୍କୁ କହିବି। ତେଣୁ ଆଜି ପାଇଁ ପିଲାମାନେ ଏତିକ ରହୁଛି। Bye bye.